ତ ପିଏମ୍ କିଷାନ ପିଏଫ୍ଏମ୍ଏସ୍ ପାଇଁ ଯଦି ରିଜେକ୍ଟେଡ୍ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅଛି, ତେବେ ଆପଣମାନେ 2 ଦିନରୁ 3 ଦିନ ଭିତରେ ଆପଣମାନେ ଠିକ୍ କରନ୍ତୁ। ତେବେ ଚାଲନ୍ତୁ ମୁଁ ଆଜି ଭିଡ଼ିଓଟି ସର୍ଟକଟ୍ରେ ଆପଣମାନଙ୍କୁ ବତେଇ ଦେଉଛି କେମିତି ଠିକ୍ କରିବେ। ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯଦି ମୋ ଚ୍ୟାନେଲ୍କୁ ନୂଆ ଆସୁଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପିଏମ୍ କିଷାନର ପ୍ରତ୍ୟେକ ଦିନ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ଜାଣିବାକୁ ପାଇବେ, ଯେଉଁଟାକି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି। ତ ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିଦେଉଛୁ, ତ ଆପଣମାନଙ୍କୁ ବେଶୀ ଲମ୍ବା କରୁନି, କାରଣ ବର୍ତ୍ତମାନ ସମୟରେ 18 ତାରିଖ ପେମେଣ୍ଟ ଆସିବ। ତ ଆପଣମାନେ ଏହି ସମୟ ଯଦି ଆପଣମାନଙ୍କ ପିଏଫ୍ଏମ୍ଏସ୍ ବ୍ୟାଙ୍କ ରିଜେକ୍ଟେଡ଼୍ ଅଛି, ତେବେ ଆପଣମାନେ କେମିତି ଠିକ୍ କରିବେ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣମାନଙ୍କୁ ଇଜି ହେବ। ତେବେ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ 15 ତାରିଖ ତାଙ୍କର ଜଣେ ରିକ୍ୱେଷ୍ଟ ଯାଇଛି। ତ ଦେଖନ୍ତୁ 8ଟା ସମୟରେ ଯାଇଛି, 12ଟା ସମୟରେ ତାଙ୍କର କ'ଣ ହେଇଛି ନା ରିଜେକ୍ଟେଡ୍ କରିଦେଇଛି। କ'ଣ ପାଇଁ ରିଜେକ୍ଟେଡ୍ କରିଛି, ସେତେବେଳେ ଭାଇ ମୋତେ ସକାଳେ ସ୍କ୍ରିନ୍ସଟ୍ ପଠାଇଲେ, ତାଙ୍କ ସହିତ ମୁଁ କଥା ହେଲି, ତାଙ୍କ ବାପାଙ୍କର ମୁଁ କହିଲି କ'ଣ ଆଡ୍ରେସ୍ ଭୁଲ ଅଛି ନା, ମୁଁ କହିଲି ନାଁ ଭୁଲ ଅଛି କି ତା ଯଦି ଗୋଟେ ଅକ୍ଷର ଭୁଲ ଥିବ ତ ଆପଣମାନଙ୍କର ରିଜେକ୍ଟେଡ୍ କରିଦେବ। ସେ କହିଲେ ମୋର ସବୁ ଠିକ୍, ଆଧାର କାର୍ଡ଼ରେ ଯାହା ନାଁ ଅଛି, ବ୍ୟାଙ୍କ ଆକାଉଣ୍ଟରେ ସେଇ ନାଁ ଅଛି। ତେବେ ଆହୁରି ମଧ୍ୟ ମୁଁ ତାଙ୍କୁ ପଚାରିଲି, ଆପଣ ଦେଖନ୍ତୁ ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି ତାଙ୍କର ଏକାଉଣ୍ଟରେ, ସେଇ ସରି ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ଟି ଅଛି ଏକାଉଣ୍ଟରେ ସେଇ ଆଡ୍ରେସ୍ଟି ଅଛି କି ନାହିଁ। ସେ ମୋତେ କହିଲେ ନା, ସେ ମୋତେ ସ୍କ୍ରିନ୍ସଟ୍ ତାଙ୍କର ଫଟୋ ମଧ୍ୟ ପଠାଇଲେ, ସେ ଫଟୋଗୁଡ଼ିକୁ ମୁଁ ଆପଣମାନଙ୍କ ସହିତ ସେୟାର୍ କରୁନି। ଯଦି ସେ ଭାଇ ଦେଖୁଥିବେ ଭିଡ଼ିଓଟି ତ ନିଶ୍ଚିତ ଭାବରେ ସେ କମେଣ୍ଟରେ ଆପଣମାନଙ୍କୁ ଜଣାଇଦେବେ ହଁ ତାଙ୍କର ସେଇ ଠିକ୍ କରିଛନ୍ତି, ତ ସେଇ ଭୁଲ୍ଟି ତାଙ୍କର ଥିଲା। ତ ସେଇ ଯେଉଁ ଭୁଲ୍ଟି ଥିଲା, ତ କେମିତି ଭୁଲ୍ଟା ଥିଲା, କ'ଣ ପାଇଁ ଭୁଲ୍ ହେଲା ନା, ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି ତାଙ୍କର ପିଏଫ୍ଏମ୍ଏସ୍ ବ୍ୟାଙ୍କ ଯେତେବେଳେ ଚେକ୍ କରିଛି, ତ ଏକାଉଣ୍ଟରେ ତାଙ୍କର ଆଇଡ଼ି ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଏକାଉଣ୍ଟରୁ ଆଡ୍ରେସ୍ ଖୋଲିଛନ୍ତି, ତାଙ୍କ ଆଡ୍ରେସ୍ଟି ପୁରା ଭୁଲ୍ ଅଛି, ତ ଯାହାଦ୍ୱାରା ପିଏଫ୍ଏମ୍ଏସ୍ ବ୍ୟାଙ୍କ ରିଜେକ୍ଟେଡ୍ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ ଏଠି ରେଡ୍ ଅକ୍ଷର ଲେଖା ହେଇଛି, ତ ଗଲାକାଲିରେ ମଧ୍ୟ ଭିଡ଼ିଓ ବନେଇଥିଲି ଆପଣମାନଙ୍କୁ, ଏଠି ତା'ର ରିଜନ୍ ଲେଖିଦେଇଛି, ତା ତଳକୁ ସଲ୍ୟୁସନ୍ କେମିତି କରିବେ ତା'ର ମଧ୍ୟ ଠିକ୍ କରିଦେଇଛନ୍ତି, କାରଣ ଆଡ୍ରେସ୍ ଯଦି ଭୁଲ୍ ଥିବ ପିଏଫ୍ଏମ୍ଏସ୍ ବ୍ୟାଙ୍କ ରିଜେକ୍ଟେଡ୍ କମ୍ପଲସରି କରିଦେବ। ବର୍ତ୍ତମାନ ସମୟରେ କାଲି ପର୍ଯ୍ୟନ୍ତ ଡେଟ୍ ଅଛି, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ପିଏଫ୍ଏମ୍ଏସ୍ ବ୍ୟାଙ୍କ ଚେକିଂ ବା ସମସ୍ତଙ୍କର ଭେରିଫିକେସନ୍ କରୁଛି, ଯାହାଫଳରେ ଯଦି ଟିକେ ବି କିଛି ଭୁଲ୍ ଥିବ ତେବେ ଆପଣମାନଙ୍କ ରିଜେକ୍ଟେଡ଼୍ ହେଇଯିବ। ଯଦି ବି ରିଜେକ୍ଟେଡ଼୍ ଅଛି ତ ଆପଣମାନେ କ'ଣ କରିବେ, ସେଇ ସେମ୍ ଆଧାର କାର୍ଡ଼ ନେଇକି, କାରଣ ଆଧାର କାର୍ଡ଼ ଦ୍ୱାରା ଆପଣମାନେ ପିଏମ୍ କିଷାନ ଯୋଜନାରେ ଲଗ୍ଇନ୍ କରିଛନ୍ତି ବା ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ଯେଉଁ ଆଧାର କାର୍ଡ଼ଟି ନେଇକି ତ ଆପଣମାନେ କ'ଣ କରିବେ ନା, ପୋଷ୍ଟାଲ ବ୍ୟାଙ୍କରେ ଏକାଉଣ୍ଟ ଖୋଲିଦେବେ, 2ରୁ 3 ଦିନ ଭିତରେ ଆପଣମାନଙ୍କର ଠିକ୍ ଅପଡ଼େଟ୍ ହେଇଯିବ, ଆଉ ରିଜେକ୍ଟେଡ଼୍ ହେବନି, ଆପଣଙ୍କର ପେମେଣ୍ଟଟି ପଳେଇ ଆସିବ। କାରଣ ଯେହେତୁ ଏଇ ଭାଇଙ୍କର 3ଟି ଗ୍ରୀନ୍ ଟିକ୍ ପଡ଼ିଛି, ତ ମୁଁ କହି ରଖୁଛି ଯେଉଁ ଚାଷୀ ଭାଇମାନଙ୍କର ବର୍ତ୍ତମାନ ସମୟରେ ପିଏଫ୍ଏମ୍ଏସ୍ ଷ୍ଟାଟସ୍ ଚେକ୍ କରୁଛନ୍ତି, ଯଦି 3ଟି ଗ୍ରୀନ୍ ଟିକ୍ ପଡ଼ିଛି, KYC ଗ୍ରୀନ୍ ଟିକ୍ ଅଛି, ଲ୍ୟାଣ୍ଡ ସିଡ଼ିଂ ଗ୍ରୀନ୍ ଟିକ୍ ଅଛି, FTO ନ ଥାଉ କିଛି ଅସୁବିଧା ନାହିଁ, ନ ହେବା, କାରଣ ଯେଉଁ ଦିନ ପେମେଣ୍ଟ ଆସିବ ସେଇଦିନ ତାଙ୍କ ଆପଣମାନଙ୍କର ଇଏସ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ଭାଇଙ୍କର ଏଇଭଳି ଭାବରେ 3ଟି ଠିକ୍ ଅଛି, ଯଦି ରିଜେକ୍ଟେଡ଼୍ ଦେଖାଉଛି, ତେବେ ଆପଣମାନେ ଯେଉଁ ଆଧାରଟି ଅଛି ସେଇ ଆଧାରରେ ଯେଉଁ ଆଡ୍ରେସ୍ଟି ଅଛି ବ୍ୟାଙ୍କ ଆକାଉଣ୍ଟରେ ସେଇ ଆଡ୍ରେସ୍ଟି ଦିଆହେଇଛି କି ନାହିଁ ଆପଣମାନେ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଯଦି ଆପଣମାନଙ୍କର ଭୁଲ୍ ଥିବ ତେବେ ଆପଣମାନେ ଯାଇକି ପୋଷ୍ଟାଲ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବେ, ତ ଆପଣମାନଙ୍କର ସମସ୍ୟାଟି ସମାଧାନ ହେଇଯିବ, ପିଏମ୍ କିଷାନ ଯୋଜନାରୁ 2000 ଟଙ୍କା ଆପଣମାନେ ପାଇବେ। ତ ବୁଝିପାରିଲେ, ଆଉ କିଛି ନୂଆ ଅପଡ଼େଟ୍ ନେଇ ପୁଣି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ମୋ ଭିଡ଼ିଓରେ ଆପଣମାନେ ଅନେକ ଗୁଡ଼ିଏ କିଛି ଶିଖିବାକୁ ପାଇବେ। ତ ମୁଁ ଅଧିକ ସମୟ କହୁଛି କାରଣ ଆପଣମାନେ ଜାଣନ୍ତୁ ଯୋଜନା ବିଷୟରେ, ଯୋଜନାର ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ଜାଣିସାରିଲେ, ତେବେ ଯେତେବେଳେ ଅନଲାଇନ୍ ହେଉଛି ତ ଆପଣମାନେ କ'ଣ କରୁଛନ୍ତି, ମୋ ଆଧାର କାର୍ଡ଼ ନେଇଗଲି, ଆଧାର କାର୍ଡ଼ରେ ଆଡ୍ରେସ୍ କ'ଣ ଅଛି ମୁଁ ଦେଖିବାର ନାହିଁ, ବ୍ୟାଙ୍କ ଆକାଉଣ୍ଟ ଖୋଲିଦେଲି, ଆକାଉଣ୍ଟରେ କ'ଣ ଆଡ୍ରେସ୍ ଭରିଦେଲି, ଆପଣମାନେ ଯଦି ସ୍ପେଲିଂ ମିଷ୍ଟେକ୍ କରିଥିବେ, ଅଲଗା ଆଡ୍ରେସ୍ ଦେଇଥିବେ, ତେବେ ହୁଏତ ଯେତେବେଳେ ଆକାଉଣ୍ଟ ବା ଆପଣ ଓପନିଂ କରୁଛନ୍ତି ତ ସେହି ସମୟରେ ଆପଣମାନେ ଭୁଲ କରୁଛନ୍ତି, ଯାହାଫଳରେ କି ଆପଣମାନଙ୍କର ପିଏଫ୍ଏମ୍ଏସ୍ ବ୍ୟାଙ୍କ ରିଜେକ୍ଟେଡ଼୍ କରିଦେଉଛି। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଚାହୁଁଛି ଆପଣମାନେ, ମୁଁ ଯେଉଁ ସବସ୍କ୍ରାଇବର୍ ଅଛନ୍ତି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ତ ସମସ୍ତେ ଯୋଜନାରୁ ଲାଭ ପାଆନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ସମସ୍ୟା ଥାଏ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବତେଇବି, ଯାହା ତ ଆପଣଙ୍କୁ କଲ୍ କରିକି ମଧ୍ୟ ଆପଣମାନଙ୍କୁ ବତେଇଦେବି, ତ ଆପଣମାନେ ଅନ୍ୟମାନେ ମଧ୍ୟ ବୁଝିପାରିବେ।